प्रतिदिन फिल्म देखी जाऊँ। हाँ ମୁଁ ମିଛ କହୁଛି। ठीक ତୁ ଗାଁରେ भाई ठीक ही कहते टिंकू चेयर भांगी जीवो भाई अछंते गाँव हाँ सीए भी से या कहथिला आपका सुनियो गाता को बिना लोग कहले मत तो आज्ञा आज जाते आज जाइछे हाँ भारी दुष्ट पिला को कौन कहबी धर्म संगे सिनेमा देखी जाइथिले आसु आसु या तेडरी हे गला ए साथे ए नमस्कार कल्ली साथे मत चिनी बनाती चिनी दिया मोगरा पसारी खासी मु कौन कहबी कि साथे मु कौन तक ना कहबी अरे तो ना कहबो तू किसे अंगोना अंगोना बसुमी किने छे आमगा सुनी तो तुम केली कहि गलुनु तमु चाल से धइलानी आ के गलुनी अरे जे सुनी साथे ए बजार में तू हाथ फुटू कहि गलु समय नहीं लगी तेरे काट फुटू कौन हम स्वामी की खोजतली अच्छा सुनी ए छे सुनी साथे अभी के बड़ा स्वामी का निकली ओहो सही मामा अरे पता तो बच्चा ताले मु सफल की काहे देबी की साथे ताले मु कहूजी सुना मन होइता ए साथे अच्छा सुनी हां देखो बच्चा भारी भीड़ बजार भारी भीड़ कोठे जीव जी कोई तो देखो बजार भीड़ लाइक खोली लाइक आओ ताले साथे तू जाऊजी खोज आइडिया जाती अच्छे सुनी सामान तो बजार में कुछ तो घरे पहुंच गयो तो घर है ताला डाकी भी ताकू घर है अच्छी अच्छा ताकू ताला डाकी भी साथे मोहरा बितारे ये से अच्छा है तबका Thank you.
ପଚାରିଲି ଡାକୁନୁ ତାର ଭାଗି ଦେବି କବାଟ ଭାଙ୍ଗିଦେବୁ ଆରେ ତୋ କବାଟ ତୁ ଭାଙ୍ଗିବୁ ନା ପରେ ପରେ ଯାଉଛୁ ଭାଙ୍ଗୁନୁ ଖୋଲୁନି ଭାଙ୍ଗେ ଭାଙ୍ଗେ ଭାଗୁନି ଭାଙ୍ଗେ ସନ୍ନା ତୋ ଘରେ କୁକୁର ପଇଛି କି କୁକୁର ଛୁଆଟା ଗୋଟେ ବସିଗଲା କୁକୁର ଛୁଆଟା ବସିଲାନି ଆଉ ଆସ୍କା ଫଟି ଜୋରେ ଚଢେଇ ଦେଇଥିଲି ଆଜ୍ଞା ଫୁଲ ହିସାବ ହେଇଯାଇଛି ଆଉ ଦେଖୁନୁ ତ ଘର ଭିତର କଥା ତ ଦେଖୁନୁ ସେ କୁକୁର କି ବିଲେଇ କିଏ ପଇଛି ଦେଖୁନୁ ଜ୍ଞାନରେ ଅଛି ନା ଦେଖିବି ଜ୍ଞାନ ଜ୍ଞାନ ହେଇଯାଇଛି ହଁ ଆଉ ଏ ସନ୍ନା ଦେଖ ଦେଖ ଏମିତି କଣ କରୁଛୁ କିଏ ସେ ପଚାରିଲୁ ନିଶା ଛାଡ଼ିଗଲା ବୋଧେ ଠିକ କଥା କାଲି ମୁଁ ଯାଇଥିଲି ଅଙ୍ଗନବାଡି ଆଉ ଦିଦି ମତେ ସବୁ ଦେଇ ଯାଇଥିଲେ ଆଉ ଖାଲି ଅଣ୍ଡାଟା ବାକି ଥିଲା ଦିଦି ବୋଧେ ମୋ ଘରକୁ ଧରିକି ଆଇସନ୍ତି ଏହି କାଙ୍ଗାଳ ଲୋକଟା ତ ତୋ ଘରକୁ ଅଙ୍ଗନବାଡି କେସି ଅଣ୍ଡାକୁ ମୁଁ ତ ଗାଁର ସେବା କରୁଛି ଗାଁ ଧୋବାହାର ପୁଅ ବୋଲି ଦେଇକି ଆଇଥିଲୁ ଦେଇ ଆଇଥିଲୁ ଏ ଆଗ ପଚାରେ କିଏ ସେ ଦେଖୁନୁ ତମେ କିଏ ସେ ମନ ମନେ ଓ ମ୍ୟାଡାମ ତମେ କିଏ ସେ ଆଉ ମୁଁ ଏ ଗାଁର ବେହେରା କଣ ମୁଁ ଏ ଗାଁର ବେହେରା ମୋ ନାଁଟି ହଉଛି সোনা ଛନଛନିଆ ଇ ମା ଆମର ତାକ ନା ସେଇଆ ଆଉ ସିଏ ନୁହ ତ ସିଏ କଣ କରନ୍ତି ସିଏ ହଁ ଲୁଗାପଟା କାଚକାଚି କରନ୍ତି ଆଉ କଣ କରନ୍ତି ଆଉ କଣ ଯାଆନ୍ତି ଭିତରେ ଭିତରେ ଏଇ ଏଇ ମୁଁ ଟିକେ ତବଲାଟା ଦେଖେ ମୋର ସିଦ୍ଧାନ୍ତ ଚାଲି ମୁଁ ବାହାରେ ରହିକି ମୋର କଟିକି ଅଲଗା ହେଇଗଲାଣି ଆଉ ବାହାରେ ମୁଁ ଖାଉଛି ସେମିତି ଆଉ ମୋର ଯେ ଏ ଶାଢୀ ଫାଢୀ ତ ମୁଁ ଦେଇନଥିଲି ବାড়ি পড়ে গো শাড়ি উপর নজর পকেলানি আরে বাড়ি কথা তো দেইছিল চলে এইটা ଦେଇନଥିଲି এইটা গো বউ দেইছিলা ଶୁଣୁଛି କହୁଛି ମୋ ବୋଉ ଦେଇଛି বাড়ি কথা যাই দেখি দিলা ଦିନେ ଖାଇଲ ଦିନେ ଦିନେ ମୋ ବୋଉ ଦେଇଛି ପାଉଥିଲେ ଖାଇଏ ତୋ ବୋଉ ଝାପି ଖଣ୍ଡେ ଦେଇପାରୁନି ଆଜ୍ଞା ସତ କଥା ପଚାରେ କୁହାଯାଇଥିଲା କଣ କହିଲା କଣ କଲା କଣ ମେନ ଗଣ୍ଠିକି ଧରିଛନ୍ତି ଆଚ୍ଛା କୁଆଡେ ଯାଇଥିଲ ମୋ ବାପା ଘରକୁ ଯାଇଥିଲି ବାପ ଘରକୁ କିଏ ଯାଇଥିଲ ମୋ ବୋଉ ତ କଣ ମୋ ଆରେ ପଚାର ତୋ ବୋଉର କଣ ହେଇଛି କିଲୋ ମୋ ବୋଉ ତ କାଣ୍ଡ ଏବେ ନୂଆ ରୋଗ ବାହାରିଲା କାଣ୍ଡ ସରବେ ମାନବ ବାହାରିଛି ହାତ ଅଧିକା କ୍ୟାନେସର